ରାତିରେ କମିପାରେ ନା ନେଉନି କରୋନା ଜନିତ ମୃତ୍ୟୁ ସଂଖ୍ୟା ଗତ ଚବିଶ ଘଣ୍ଟାରେ ଅଣସ୍ତରି ଜୀବନ ନେଲା ମହାମାରୀ କଟକରୁ ସର୍ବାଧିକ ପଚିଶ ଆକ୍ରାନ୍ତ ମୃତ୍ୟୁ ଚବିଶ ଘଣ୍ଟାରେ ଆଠଶହ ସତାଅଶୀ ସଂକ୍ରମିତ ଚିହ୍ନଟ ଅଠର ବର୍ଷରୁ କମ୍ ବର୍ଗରେ ଶହେ ଏକତିରିଶ ସଂକ୍ରମିତ ଟିକା ଅଛି କିନ୍ତୁ ନାହିଁ ସିରିଞ୍ଜ ମୟୂରଭଞ୍ଜ ବେତନଟୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଚିତ୍ର ବ୍ୟବସ୍ଥା ଭ୍ୟାକ୍ସିନ୍ ନେବାକୁ ଆସି ନିରାଶ ହେଲେ ଲୋକେ ଟିକାକରଣ ବନ୍ଦକୁ ନେଇ ଦେଖାଯାଇଥିଲା ଉତ୍ତେଜନା ତାଲିବାନକୁ ୱାର୍ଲ୍ଡ ବ୍ୟାଙ୍କର ଝଟକା ଆଫଗାନିସ୍ତାନ ସ୍ଥିତିକୁ ଦେଖି ବଡ଼ ଆକ୍ସନ ଆର୍ଥିକ ସହାୟତା ବନ୍ଦ କଲା ବିଶ୍ୱ ବ୍ୟାଙ୍କ ସେପଟେ ଚୀନ ଦେଲା ତାଲିବାନୀଙ୍କୁ ସହାୟତା ଦେବାର ସଂକେତ ଆଫଗାନ ସଂକଟକୁ ନେଇ ଜି ସେଭେନର ଏମର୍ଜେନ୍ସି ମିଟିଂ ସୁରକ୍ଷିତ ପାସ୍ ଗ୍ୟାରେଣ୍ଟି ପାଇଁ ତାଲିବାନ ଆଗରେ ଦାବି ଲୋକଙ୍କୁ ଉଦ୍ଧାର ନେଇ ବୈଠକରେ ପାଞ୍ଚ ସୂତ୍ରୀ ଯୋଜନା ଏକତିରିଶ ଅଗଷ୍ଟ ଭିତରେ ଆମେରିକା ଖାଲି କରିବନି କାବୁଲ ଏୟାରପୋର୍ଟ ଓଡ଼ିଶାରେ ଆର୍ଏସ୍ଏସ୍ ସରସଂଘ ଚାଳକ ମୋହନ ଭାଗବତ ପାଞ୍ଚଦିନିଆ ଗସ୍ତରେ ସଂଘର ସାଂଗଠନିକ ବୈଠକରେ କରିବେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପୁରୀ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କରିବେ ଦର୍ଶନ ରାଜ୍ୟର ବିଭିନ୍ନ ବିଶିଷ୍ଟ ବ୍ୟକ୍ତିଙ୍କୁ ଭେଟିବା କାର୍ଯ୍ୟକ୍ରମ ଆଜି ପବିତ୍ର ଭାଦ୍ରବ କୃଷ୍ଣ ତୃତୀୟା ତିଥି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ସମ୍ପନ୍ନ ପରେ ହେବ ଶ୍ରୀମୁଖ ସିଂହାର ଅପରାହ୍ନ ଚାରିଟାରୁ ରାତି ଆଠଟା ଯାଏ ସର୍ବସାଧାରଣ ଦର୍ଶନ ବନ୍ଦ କନ୍ଧମାଳ ଡଡ଼ବାଡ଼ି ଗାଁ ଲୋକଙ୍କ ନିଆରା ଭାଇଚାରା ଗାଁରେ ହେଉଛି ଗାଁ କଳି ସମାଧାନ ବର୍ଷ ବର୍ଷ ଧରି ଗାଁକୁ ମାଡ଼ିନି ପୋଲିସ ଯିବାକୁ ପଡ଼ିନି କୋର୍ଟ ପରସ୍ପର ସହଯୋଗରେ ଆଗକୁ ବଢ଼ୁଛି ଗାଁ ଆଦିବାସୀ ଅଞ୍ଚଳରୁ ଆସୁଛି ଏକତାର ବାର୍ତ୍ତା ଏବଂ ଆଜିଠୁ ଇଣ୍ଡିଆ ଇଂଲଣ୍ଡ ତୃତୀୟ ଟେଷ୍ଟ ଲିଡ୍ସ ଗ୍ରାଉଣ୍ଡରେ ଦୁଇ ଦଳ ଭିତରେ ଟକ୍କର ଜାଡେଜାଙ୍କ ସ୍ଥାନରେ ଅଶ୍ୱିନୀଙ୍କୁ ମିଳିପାରେ ସ୍ଥାନ ପାଞ୍ଚ ଟିକିଆ ସିରିଜ୍ରେ ଏକ ଶୂନ୍ୟ ଆଗରେ ରହିଛି ଭାରତ